ହ୍ୟାଲୋ ଗାଇସ୍, ଏବେ ଟାଇମ୍ ଆସିକି ହେବ 4:30। ମୁଁ ଉଠିକି ଗାଧୁଆ ପାଧୁଆ ସାରିଲିଣି ଆଉ ଠାକୁରଙ୍କୁ ଗାଧେଇ ବି ଦେଇଛି। ଏବେ କି ଝାଳ ଦେଖିପାରୁଥିବେ। ତ ଏବେ ଆମେ ବାହାରିକି ଯାଉଛୁ ମନ୍ଦିର। ଆଜି ମୋ ସ୍ୱାମୀ ପାଣି ଢାଳିବେ। ତ ଏବେ ନଈ ପାଖକୁ ଆସିଯାଇଛୁ। ସେଇଠି ବୁଡ଼ା ମାରିକି ଏଠି କଳସରେ ସଜାଡ଼ୁଛନ୍ତି, ପୂଜା କରିବେ। ତାପରେ ଆମେ ମନ୍ଦିରକୁ ଯିବୁ ଚାଲି ଚାଲି। ସେ ତାଙ୍କର ପ୍ଲାନ୍ ଥିଲା, ସେ ଯାଇଥାନ୍ତେ ଲୋକନାଥ, ପାଣି ଢାଳିଥାନ୍ତେ, କିନ୍ତୁ ତାଙ୍କ ଦେହ ଭଲ ନଥିଲା। ସେଥିପାଇଁ ଆମେ ତାଙ୍କୁ ଘରେ ସବୁ ମନା କଲେ। କିନ୍ତୁ ତାଙ୍କ ମନ ଯେଉଁଠୁ ନ ବୁଝିଲା, ସେ ଖାଲି କହିଲେ କି ହଉ ତାହେଲେ ଯେମିତି ହଉ ମୁଁ ଏଇଠି ଟିକେ ଢାଳିଦେବି, ନହେଲେ ମୋ ମନ ବୁଝିବନି। ତାପରେ ଏଇଠି ଆମେ ଏବେ ଯାଉଛୁ ମନ୍ଦିରକୁ। ସିଏ ନୂଆ ପିନ୍ଧିଛନ୍ତି, ମୁଁ ବି ନୂଆ ପିନ୍ଧିଛି। ଆମେ ଏବେ ଯାଉଛୁ ମନ୍ଦିର। ଏଇଠି କେତେ ଲୋକ ଥିଲେ, ବହୁତ ରସ୍ ଥିଲା। ସେ ଯାଇକି ଲାଇନ୍ରେ ଲାଗିଗଲେ ଆଉ ମୋତେ ବି ଭାରି ଇଚ୍ଛା ହେଲା ପାଣି ଢାଳିବା ପାଇଁ। ମୁଁ ବି ମୋ ସ୍ୱାମୀଙ୍କୁ କହିଲି, ଆର ବର୍ଷଠୁ ତମର ମୋର ସାଙ୍ଗ ହେଇକି ଯିବା। ତ ସେ ବି କହିଲେ, ଠିକ୍ ଅଛି, ଆମେ ସାଙ୍ଗ ହେଇକି ଯିବା। ଏଇଠି ମୁଁ ତାଙ୍କୁ ଭୋଗ ଦେଇଦେଲି। ସେ ଯିବେ ଏବେ ଭିତରକୁ, ଯାଇକି ଭୋଗ ଦେଇଦେବେ ଆଉ ପ୍ରଭୁଙ୍କ ପାଖରେ ଜଳ ଅର୍ପଣ କରିବେ। ତାପରେ ଆମେ ଭଲସେ ଦର୍ଶନ କରିକି 6ଟା ଭିତରେ ଘରେ ପହଞ୍ଚିଗଲୁ। ରହିଲି, ଓମ୍ ନମଃ ଶିବାୟ।